ବିପଦ ସଂକେତ ଉପରେ ପ୍ରବାହିତ ହୋଇଛି ଜଳକା ନଦୀ। 2 ଦିନ ଧରି ବସ୍ତି ଅଞ୍ଚଳରେ ବର୍ଷା ଲାଗି ରହିବା ସହ ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଇଛି। ମଥାନୀଠାରେ ବିପଦ ସଂକେତରେ 5.50 ମିଟର ଥିବା ବେଳେ ଜଳସ୍ତର ରହିଛି 6.62 ମିଟର। ନଦୀର ଉପର ମୁଣ୍ଡରେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର, ମୋରଡ଼ା, ଚିତ୍ରୋଡ଼ା, ଶୁଳିଆପଦା ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ଜଳସ୍ତର ବୃଦ୍ଧି ପାଇଛି। 2 ଦିନ ହେବ ବସ୍ତି ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ପାଣିପାଗ ବିଭାଗ ସୂଚନା ଅନୁସାରେ ଆସନ୍ତା 2 ଦିନ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଯଦି ବର୍ଷା ଲାଗି ରହେ, ତାହେଲେ ବସ୍ତି ବ୍ଲକରେ ଦୁଇଟି ପଞ୍ଚାୟତ ଓ ସଦର ବ୍ଲକର ଦୁଇଟି ପଞ୍ଚାୟତ ପ୍ରଭାବିତ ହେବା ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଡିଜେ ନ୍ୟୁଜ୍।